କ୍ରାନ୍ତିକାରୀ ବୀର ସୁରେନ୍ଦ୍ର ସା ଭାରତର ଯେବେ ବ୍ରିଟିଶମାନଙ୍କର ସତ୍ତା ସ୍ଥାପିତ କରିଥିଲେ ସେବେଠାରୁ ସେମାନଙ୍କୁ ବିରୋଧ ପାଇଁ ଭାରତରୁ ଚାରିଆଡ଼େ ଲାଗିଥିଲା କ୍ରାନ୍ତି। 1857ରେ ସଂଗଠିତ ରୂପ ପ୍ରକଟ ହୋଇଥିଲା, କିନ୍ତୁ ଏହା ପୂର୍ବରୁ ଏଭଳି ଯୋଦ୍ଧା ଥିଲେ ଯେଉଁମାନେ ଇଂରେଜମାନଙ୍କୁ ନାକେଦମ କରି ରଖିଥିଲେ। ବୀର ସୁରେନ୍ଦ୍ର ସାହ ଏହିଭଳି ଏକ କ୍ରାନ୍ତିକାରୀ ବୀର ଥିଲେ। ସୁରେନ୍ଦ୍ର ସାହଙ୍କର ଜନ୍ମ ସମ୍ବଲପୁର ଜିଲ୍ଲାର ଚୌହାନ ରାଜବଂଶରେ 23 ଜାନୁଆରୀ 1809 ହୋଇଥିଲା। ତାଙ୍କ ଗାଁ ସମ୍ବଲପୁର ଠାରୁ 30 କିଲୋମିଟର ଦୂରରେ ରହିଥିଲା। ତାଙ୍କର ବିବାହ ହଟିବାଡ଼ିର ଜମିଦାରଙ୍କର ପୁତ୍ରୀଙ୍କ ସହିତ ହୋଇଥିଲା। ସିଏ ସେହି ସମୟରେ ଗଙ୍ଗାପୁର ରାଜ୍ୟର ପ୍ରମୁଖ ଥିଲେ। ସୁରେନ୍ଦ୍ରଙ୍କର ଏକ ପୁତ୍ର ଏବଂ ପୁତ୍ରୀ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁତ୍ରଙ୍କର ନାମ ଥିଲା ମିତ୍ରଭାନୁ। 1827ରେ ସମ୍ବଲପୁରର ରାଜା ନିଃସନ୍ତାନ ଥିବାରୁ ସେହି ଦୁଃଖରେ ତାଙ୍କର ଦେହାନ୍ତ ହୋଇଥିଲା। ରାଜବଂଶୀ ହୋଇଥିବାରୁ ରାଜଗାଦିରେ ବସିବା ପାଇଁ ସୁରେନ୍ଦ୍ରଙ୍କର ହକ୍ ଥିଲା, କିନ୍ତୁ ଇଂରେଜମାନେ ତାଙ୍କୁ ରାଜା ନକରି ଦେହାନ୍ତ ହୋଇଥିବା ରାଜାଙ୍କର ପତ୍ନୀ ମୋହନ କୁମାରୀଙ୍କୁ ରାଜ୍ୟର ପ୍ରଶାସକ କରିଥିଲେ। ମୋହନ କୁମାରୀ ବହୁତ ସରଳ ଥିଲେ, ତାଙ୍କୁ ରାଜକାର୍ଯ୍ୟର କୌଣସି ପ୍ରଣାଳୀ ଜଣାନଥିଲା, ତେଣୁ ଇଂରେଜମାନେ ତାଙ୍କୁ କୁଠ ପୁତଳିକା କରି ତାଙ୍କ ଆଙ୍ଗୁଠିରେ ନଚାଇଥିଲେ। 1837ରେ ଉଦନ୍ତ ସା, ବଳରାମ ସା, ବଳରାମ ସିଂ ତଥା ଲକ୍ଷ୍ମଣପୁରର ଜମିଦାର ବଳଭଦ୍ର ଦେବ ମିଶି କିଛି ବିଚାର ବିମର୍ଶ କରୁଥିବା ସମୟରେ ଇଂରେଜମାନେ ଅଚାନକ ଗଣ୍ଡଗୋଳ କରିଥିଲେ। ଇଂରେଜମାନେ ବଳଭଦ୍ରଙ୍କୁ ବହୁତ ନିର୍ମମ ଭାବରେ ହତ୍ୟା କରିଥିଲେ, କିନ୍ତୁ ଏ 3 ଜଣ ବଞ୍ଚିଯାଇଥିଲେ। ଏହି ଗଣ୍ଡଗୋଳ ପରେ ମଧ୍ୟ ଇଂରେଜମାନଙ୍କର ଗତିବିଧି ଲାଗି ରହିଥିଲା। ଇଂରେଜମାନେ ମଧ୍ୟ ସେମାନଙ୍କୁ ଧରିବା ପାଇଁ ଜାସୁସି ମଧ୍ୟ ରଖିଥିଲେ। 1840ରେ ଦେଶଦ୍ରୋହୀ ସୂଚନା ପାଇଁ ସୁରେନ୍ଦ୍ର ସା, ଉଦନ୍ତ ସା ଓ ବଳରାମ ସିଂଙ୍କୁ ଗିରଫ କରାଯାଇଥିଲା। 3 ଜଣଙ୍କୁ ଆଜୀବନ କାରାବାସ ଦଣ୍ଡ ଦିଆଯାଇ ହାଜିରବାଗ ଜେଲରେ ରଖାଯାଇଥିଲା, କିନ୍ତୁ ସେମାନଙ୍କର ଏହି ଜେଲ୍ ଦଣ୍ଡ ସେମାନଙ୍କର ସାଥୀମାନେ ସହ୍ୟ କରିପାରିନଥିଲେ। 30 ଜୁଲାଇ 1857ରେ ସୁରେନ୍ଦ୍ର ସା ସହିତ ଆହୁରି 32 ଜଣଙ୍କୁ ସାଥୀଙ୍କୁ ଜେଲରୁ ବାହାର କରି ନେଇଯାଇଥିଲେ। ସୁରେନ୍ଦ୍ର ସା ସମ୍ବଲପୁର ପହଞ୍ଚିବା ମାତ୍ରେ ପୁଣି ରାଜ୍ୟକୁ ଇଂରେଜ ମୁକ୍ତ କରିବା ପାଇଁ ସଂଗ୍ରାମ ଆରମ୍ଭ କରିଥିଲେ। ଏହା ସହିତ ଇଂରେଜ ପୋଲିସ ଓ ସୁରେନ୍ଦ୍ର ସା ସୈନିକ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। କେତେବେଳେ ଇଂରେଜମାନେ ଭାରି ପଡ଼ୁଥିଲେ ତ କେତେବେଳେ ସୁରେନ୍ଦ୍ର ସା, କିନ୍ତୁ ସୁରେନ୍ଦ୍ର ସା ତାଙ୍କର ସୈନିକମାନେ ଇଂରେଜମାନଙ୍କୁ ଶାନ୍ତିରେ ଶୋଇବାକୁ ଦେଇନଥିଲେ। 23 ଜାନୁଆରୀ 1864ରେ ସୁରେନ୍ଦ୍ର ସାଙ୍କର ପରିବାର ଶୋଇଥିବା ସମୟରେ ଇଂରେଜ ପୋଲିସମାନେ ତାଙ୍କୁ ଧରି ନେଇଥିଲେ। ସେହି ରାତିରେ ହିଁ ସପରିବାରଙ୍କୁ ରାୟପୁର ନେଇଯାଇଥିଲେ ଏବଂ ତା ପରଦିନ ନାଗପୁରର ଅସିରଗଡ଼ ଜେଲରେ ବନ୍ଦ କରାଯାଇଥିଲା। ହେଲେ ତାଙ୍କୁ ବହୁତ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥିଲା, କିନ୍ତୁ ତାପରେ ମଧ୍ୟ ସୁରେନ୍ଦ୍ର ସା ବିଦେଶ ଶାସକଙ୍କ ପାଖରେ ମୁଣ୍ଡ ନୁଆଁଇ ନଥିଲେ। ସେ 37 ବର୍ଷ ଜେଲରେ କାଟିବା ପରେ 28 ଫେବୃଆରୀ 1884ରେ ଅସିରଗଡ଼ କିଲେ ଜେଲରେ ତାଙ୍କର ଅନ୍ତିମ ନିଶ୍ୱାସ ନେଇଥିଲେ। ଏହାପରେ ଶେଷ ହୋଇଯାଇଥିଲା ସେହି ବୀରତ୍ୱ ସଂଘର୍ଷମୟ କାହାଣୀର ନାୟକ। ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଯାଇଥିଲେ ବୀର ସୁରେନ୍ଦ୍ର ସା, କିନ୍ତୁ ତାଙ୍କର ଏହି ସଂଘର୍ଷମୟ ଜୀବନ ଆମେ କେବେ ବି ଭୁଲି ପାରିବାନି। ସେ ଆଜି ମରି ବି ଆମ ପାଖରେ ଅମର ରହିଛନ୍ତି, ତେଣୁ ତାଙ୍କୁ ଆମେ ସମସ୍ତେ ମନେ ପକାଇବା ନିହାତି ଦରକାର। ଏହା ସହିତ ମୁଁ ମୋର ଭିଡ଼ିଓଟିକୁ ଏଇଠାରେ ରଖୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।